তো মুন্ড ফুন্ড কাম করছি না নাই? আরে মো কথা বিশ্বাস কর, মু তা বিষয় করছি, তু তা সହିତ হসুছু। বিশ্বাস করুছি সাঙ্গ, তো কথা মু বিশ্বাস করুছি। যদি তু রাহুল কো হাত উঠাই পারছু তাহলে মতে ବି ଗୋଟେ মার, কারণ এসব পছরে মোরই হাত আছে। আরে তু সেদিন কথা শুনিবু আইলে সাঙ্গ, বাপা এথর কাকুড়ি লগেইছন, পুরা ছনছনিয়া কাকুড়ি, মন খুশি হয়ে গেল দেখি। ତମର କାକୁଡି ବିଲ ଛାଡ, ଆମର ଦେଖିଲୁ ପୁରା ଦେଶୀ କଲରା କାଚ ଜାଣିଲି ସାଙ୍ଗ, ପୁରା 17,000 ସାଙ୍ଗ ଆମର ପୁରା ଟୋଟାଲି। ଆଉ ରେଡି ଆଉ ବାପାର ମୋସାର ଯିଏ ବିକ୍ରି କରିବାକୁ ଆଉ। ହଉ ଚାଲ ଯିବା ଚାଲ। ଆରେ ପୃଥିବୀ କଣ ଏଠି ଦିନ ଦିପହରେ କଣ କରୁଛି? लो धन तमे चाकरी बाकरी करनो केते दिन घरे बसी केमती खाउथबो जे ଚାକିରି? ଆରେ ଚାକିରି ମୋର କଣ ହବ, ମୁଁ ବସି ବସି ଘରେ ମାସିକିଆ ଦରମା ପାଉଛି। हेले केमिति ଏମିତି? ଆରେ ଶୁଣ, ମୋର ଗୋଟେ ସାଙ୍ଗ ଅଛି, ସାଙ୍ଗ ନୁହଁ ତ ଏଟିଏମ୍, ତାକୁ ଯେତେବେଳେ ପଇସା ମାଗିବ ସେ ସେତେବେଳେ ଦେଇଦବ। ସେ କିଏ ଜାଣିଛୁ? ଅଭି। ଛାଡରେ ଏ କଳି ଯୁଗରେ ସାଙ୍ଗ ଜାଣିଲୁ, ଛୁଆ ବେଳୁ ଆକୁ ଅଭି କ୍ଷୀର ଦେଇକି ପୋଷୁଛି, ଏଇଟା ଦେଖିଲା ବେଳୁ ଶୁଣ ନାଗ ବାହାରିଲା। ଏ ବା ସରକାରୀ ସାଙ୍ଗ, ସେ ଭୁଲି ଯାଉଛି ସେ ନାଗ ହେଲେ ମୁଁ ସପ୍ତ ଫେଣୁ ଏମିତି ଗିଳିକି ହଜମ କରିବି, କୋଉ ବାଟେ ବାହାରିବ ତା ନାମ ନିଶାନ ମିଟେଇ ଦେବି, ବୁଝିଲୁ? আরে জানিলু সাঙ্গ, অবিটা নিরীহ পিলাটে কুম্ভীর দাবিলা ভଳି এটুয়া তাକୁ দাবি দଉ ଟୋଟାଲି ଜାଣିଲ, ଚୋକ୍ ଚିନ୍ତା ଏବେ ହଁ ନା। ମୁଁ ଆଗ ତାଙ୍କ ମନ୍ଦିରକୁ ଭାଙ୍ଗୁଛି ଜାଣିଲୁ, ଯଦି ମୁଁ ନ ମାଗି ପାରିବି ତୁ ମାଗିବୁ ହେଲା। ନା ସାଙ୍ଗ, ଅଭିକି ତୁ ଜଣା ନା, ଅଭି ଏ କଥା ଏତେ ସହଜରେ ବିଶ୍ୱାସ କରିବ। ତୁ ଯା ତ କାମରେ ଲାଗିଯା, ଯା। ନାଗ ହେଇ ତୁ ଚୋଟ ମାରିବୁ, ତୁ ମାର, ଦେଖିବି ତ ନାଗ ଫଣାରେ କେତେ ବିଷ। আরে এসব কোন কই যাচ্ছ তুমি? এ অভি, এ রাহুল, মতে কাই বিষয় আগুন কিছু জনাই নছিল না, মোর কাই বিশ্বাস হউনি। আরে ମୁଁ ବି ବିଶ୍ୱାସ କରିପାରୁନଥିଲି, ଯେତେବେଳେ ରାହୁଲ ଫୋନରେ ଏସବୁ ଭିଡିଓ ଦେଖିଲି ନା, ସେତେବେଳେ ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଇଗଲି। କଣ କହୁଥିଲୁ? ମୁଁ ନାଗ ସାପ? ଦେଖିଦେ ତୋ ମନବାଞ୍ଛା ବି ପୂର୍ଣ୍ଣ କରିଦେ।